ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ମୋତେ ଦେଖିକି ଭାବୁଥିବେ ନା ମୁଁ କ'ଣ କରୁଛି? ମୁଁ ନା ମୋ ଆଈକି ଅପେକ୍ଷା କରୁଛି। ଆଜି ମୋ ଆଈ ଆସିବ ତ ତାକୁ ଅନେଇକି ଅଛି, ସେ କେତେବେଳେ ଆସିବ। ହେଇରେ, ମୋ ଆଈ ଆସିଗଲା। ଦେଖ ଦେଖ, ମୋ ଆଈ ମୋତେ ଦେଖିକି କେତେ ଖୁସି। ମୁଁ ବି ମଧ୍ୟ ମୋ ଆଈକି ଦେଖିକି ବହୁତ ଖୁସି। ମୋ ଆଈ ତ ମୋତେ ଦେଖିକି ନାଚିଲାଣି। ଆଉ ହେଇଟି ଦେଖ, ଏବେ ମୋର ବଡ଼ ଆଈ ଆସୁଛି। କ'ଣ ପାଇଁ ସବୁ ଆସିଛନ୍ତି କହିଲ? ଆମେ ମାନେ ଆଜି ଯିବୁ ଭୁବନେଶ୍ୱର। ଦେଖ, ମୋ ମାଉସୀ କେମିତି ହଉଛି। ଏଠି ମୋ ମାମୁଁ ବସିଛି। ଆମେ ଏବେ ଚାଲିଲୁ ବୁଲିବା ପାଇଁ। ମତେ ମୋର ଆଈ କାଖେଇ ଦେଇଛି, କାରଣ ସିଡ଼ିରେ ମୁଁ ଏକା ଯାଇପାରିବିନି। ଗାଡ଼ି ଭିତରେ ବସିଲା ପରେ ମୁଁ ମୋ ମାଉସୀ ମୋବାଇଲଟା ଆଣିଛି ହେରି। ତାପରେ ମୋ ମାଉସୀ ତ ଖାଲି କମେଡି କରୁଛି ଆଉ ମୋ ସାଙ୍ଗରେ ଲାଗୁଛି। ଆଉ ମତେ ଏବେ ଟିକେ ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇ ପଡ଼ିବି। ଶୋଇଲା ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ତାରିଣୀ ବସ୍ତ୍ରାଳୟରେ, କାରଣ ମାମାର କିଛି କିଣାକିଣି କରିବାର ଅଛି ତ ସେଥିପାଇଁ ଆମେ ଆସିଛୁ। ଆଉ ମାମା ମତେ ଧରିକି ନେଇକି ଯାଉଛି। ସେଠି ଗଲା ପରେ ମାମା ମତେ ତଳେ ଛାଡ଼ିଦେଲା। ଛାଡ଼ିଲା ପରେ ମୋ ମାମୁଁ ମତେ କାଖେଇ ଦେଇଛି। ଆଉ ମାମୁଁ ମତେ ଧରିକି ସବୁ ଦେଖଉଛି କୋଉଠି କ'ଣ ଅଛି। ଆଉ ଏବେ ଆଈ କହିଲା, "ମତେ ଦେ, ମୁଁ ଟିକେ ଧରିଦେବି।" ଆଈ ମତେ ତାପରେ ଧରି ଦେଇଛି। ଆଉ ହେଲେ ମୁଁ କୋଉ ଆଉ କାଖରେ ରହିବା ପିଲା? ମୁଁ ତଳକୁ ଆସିକି ଏପଟ ସେପଟ ହେଇକି ସବୁ ଲୁଗା ଖାଲି ଘାଣ୍ଟିଲି। ଆଉ ମତେ ତ ମାଉସୀର ମାମୁଁର ଜଗିଛନ୍ତି। ଏଠି ମୁଁ ଗୋଟେ ସାଙ୍ଗ ପାଇଯାଇଛି ଆଉ ତା ସାଙ୍ଗରେ ଖେଳିଲି, ତା ମୋବାଇଲରୁ ଭିଡିଓ ଦେଖିଦେ। କିଣାକିଣି ସାରିକି ଏବେ ଆମେ ଫେରୁଛୁ। ଫେରିଲା ବେଳକୁ ମୁଁ ଗୋଟେ କୁକୁର ଦେଖିଲି ତ ତାକୁ ଗୋଟେ ବିସ୍କେଟ ଖାଇବାକୁ ଦଉଛି। ଆଉ ତାପରେ ଆମେ ଖାଇବା ପାଇଁ ଯିବୁ। ଏବେ ଆମେ ଆସିକି ପହଞ୍ଚି ଗଲୁ ହୋଟେଲରେ। ଯାଉଛୁ ଟିକେ ଖାଇଦେବୁ। ମାମା, ଆଈ ସମସ୍ତଙ୍କୁ ବହୁତ ଭୋକ ଲାଗିଲାଣି। ଖାଇସାରିଲା ପରେ ଆପଣମାନଙ୍କ ସହିତ ତାପରେ କଥା ହେବି। ଆଉ ଭିତରକୁ ଆଗ ଯାଉଁ ହେରି। କେତେ ଲୋକ ଅଛନ୍ତି ବାବରେ ଭିତରେ। ହଉ ଚାଲ, ଆମେ ଏବେ ଟିକେ ଖାଇଦବା। ଏବେ ଆମ ଖାଇବା ଆସିଲା ହାରି। ଚାଲ, ଏବେ ଆମେ ଖାଇଦେବା। ଖାଇସାରିଲା ପରେ ମୁଁ ଶୋଇ ପଡ଼ିଥିଲି ତ ବାଟରେ ଆଉ କିଛି ଭିଡ଼ିଓ ବନେଇନି। ଏବେ ମୁଁ ଆସିକି ଆମ ଘରେ ପାଇଗଲିଣି। ମୁଁ ଆମ ବାଲକୋନିରେ ଖେଳୁଛି। ମାମୁଁ ଏଠି ଆମର ବସିକି କ୍ରିକେଟ ଖେଳ ଦେଖୁଛି, ମୁଁ ମୋର ଖେଳୁଛି। ଏବେ ମୋ ଆଈ ହଙ୍ଗା ସହିତ ମୁଁ ଟିକେ ଖେଳି ଦଉଛି, କାରଣ ମୋ ଆଈ ହଙ୍ଗା ଘରକୁ ପଳେଇବେ ତ ତାଙ୍କ ସହିତ ଟିକେ ଖେଳିଦେବା। ଆଉ ତାପରେ ସେମାନେ ପଳେଇବେ ଘରକୁ। ମତେ ଆଣିଛନ୍ତି ଫଟୋ ଉଠେଇବାକୁ, ହେଲେ ମୁଁ ତାଙ୍କୁ ଧରା ଛୁଆଁ ଦଉନି। ମୁଁ ମୋର ଖେଳୁଛି, ମାଉସୀକି ଯାଇକି ଡରଉଛି, ମାଉସୀ ମତେ ଡରଉଛି, ମୁଁ ଖେଳୁଛି। ଆଉ ଏବେ ଆଈ ହଙ୍ଗା ବାହାରିଲେ ଘରକୁ ଯିବା ପାଇଁ। ହଉ ଚାଲ। ମାମୁଁ ଏବେ ମତେ ଗେଲୁ ଗେଲୁ କରୁଛି। ମାମୁଁ, I love you. ମାମୁଁ ମତେ ବହୁତ ଭଲ ପାଏ। ଏମାନଙ୍କୁ ଛାଡ଼ିକି ଆସିଲା ପରେ ମାମା ମୋ ପାଇଁ ଆପଲ ଜୁସ୍ ଆଣିଛି। ଆପଲ ଜୁସ୍ ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୋର ଆପଲ ଜୁସ୍ ପିଇବା ସରିଗଲା। ମୁଁ ମୋର ଖେଳ ଆରମ୍ଭ କରିଦେଲି। ମୁଁ ଯାଇକି ଏବେ ସୋଫା ଉପରେ ଚଢୁଛି। ମାମା ମତେ ରାଗୁଛି, କହୁଛି, "ଚଢ଼େନି, ପଡ଼ିଯିବୁ।" ହେଲେ ମୁଁ କଣ ଆଉ ପଡ଼ିବି? ମୁଁ ପା ବଡ଼ ପିଲା ହେଇଗଲିଣି। ଏବେ ମାମା ମନା କଲା ତ ସେଥିପାଇଁ ମୁଁ ଏବେ ଖଟ ଉପରକୁ ଆସିଛି ହେରି ଖେଳିବା ପାଇଁ। ଏବେ ମୁଁ ମୋ ବାବାଙ୍କୁ ଅପେକ୍ଷା କରୁଛି, ବାବା କେତେବେଳେ ଆସିବେ। ହେଇରେ, ମୋ ବାବା ଆସିଗଲେ। ବାବାଙ୍କୁ ଦେଖିଲେ ମୁଁ ନା ବହୁତ ଖୁସି ହେଇଯାଏ। ବାବା ତ ଏବେ ଅଫିସରୁ ଆସିଲେ ହେରି। ଏବେ ବାବାଙ୍କର ମୋର ଖେଳିବୁ ଆଉ ବାବାଙ୍କଠୁ ଚାବି ନେଇକି ମୁଁ ଚାଲିଲି ଘରକୁ। ହଉ, ଏବେ ମୁଁ ଯାଉଛି ଆମ କବାଟଟାକୁ ଦେଇଦେବି, କାରଣ ବାବା କବାଟ ଦେଇନାହାନ୍ତି। କବାଟ ଏବେ ଦେଇ ସାରିଲି। ଏବେ ଆମେ ବାବାଙ୍କର ମୋର ଖେଳିବୁ। ମୁଁ ଆପଣମାନଙ୍କ ସମସ୍ତଙ୍କ ସହିତ ପରେ କଥା ହେବି। ସମସ୍ତଙ୍କୁ ମୋର ନମସ୍କାର।